नमस्कार महापंचायतर एक स्वतंत्र अध्याय को स्वागत करुच्छे मुझे शांति भूषण। आज महापंचायतर प्रसंग रही ऐतिह्य बिवाद आम कौच पुरीर परिक्रमा प्रकल्प कथा बिवाद एवं तीव्र रूप नहीं जितेबाला हाइकोर्टे एएसआई सत्यपाठ कर कहला बिना अनुमति में निर्माण काम चली पूर्व आपण मैंने समस्त जानते ये प्रकल्प को लेकिन राजनीति संबित पात्र बीजेपी राष्ट्र मुखपात्र जिते पुरी आसी टार्गेट कले सरकार को कला पहाड़िया मानसिकता कथा कहले से आहरी बिवाद मध्य बढ़ला। आज महापंचायत ये पुरीर साधारण लोके एमाने मध्य आज हिसाब करेंगे जो प्रकृत जो प्रकल्प काम हो विकास गोटे कथा सरकार कहते विकास आग विकास बनाम ऐतिह्य परंपरा प्रकृतर ऐतिह्यर संज्ञा कौन प्राचीन परंपरा हजार वर्ष तलर ऐतिह्य परंपरा ताकु सुरक्षित रखा ना प्लास्टिक्र लंबा गच्छ लगेबा कौन होउचि ऐतिह्य प्रकृत संज्ञा ताकु नै मध्य ये स्थानीय लोके आज महापंचायत निसाब करेंगे। महापंचायत आम सहित जो मैंने अतिथि से मुझे परिचय कर दूसरी मो डाण पटर शरत रायगुरु अच्छा वरिष्ठ आईनजीवी तक प्रियदर्शन पट्टनायक जगन्नाथ सेना जी आभाग जेल प्रथम रू ही लड़ुं ये प्रकल्प को लेकिन आईन अनुसार कम हो सकता से दाबी करुँचे गौरहरी प्रधान जी बीजेडी स्थानीय नेता तथा ये होती सेवायत एवं तक शंकर पीड़ा अच्छा जे बीजेपी नेता और तक सूर्यरथ अच्छा मुक्ति मंडप सदस्य मुझ समस्त स्वागत करुच्ची आलोचना को महापंचायत को प्रथम मुझे आलोचना आरंभ करने चाहिए पिकू बाबू आपण पाखु आपई कहे जे ठियाई कहे जगन्नाथ कथ परिक्रमा प्रकल्प चली आपण विकास कम चलू ताक विरोध करा विकास कम चलू कि आईन अनुसार चलू देख गोटे स्वाधीन राष्ट्र में विकास को कि सौंदर्यकरण को विरोध करवा उचित नुहे विकास हवा दरकार किंतु श्रीमंदिर सुरक्षा है प्राथमिकता विकास अर्थ नुहे श्रीमंदिर भांगिदे को विकास सीए ये देवल चारिपटे जो परिक्रमा मार्ग आमर ये जिते जन लोक बस कौ मैंने बाहर आज्ञा आपण मैंने किए देवल चारिपटे बुलती कहतु आपण मैंने कौनसी हिंदू लोक ओडिया लोक जीव मैंने अतिथि भी अच्छा देवल चारिपटे किए बुलती कि देवल चारिपटे गोरा साहेब मैंने बुलंत पैसा खाई कार्य करूँ प्रश्न उठू आम कौट बुलू आमर है भितर बेढ़ा बैश पाच चढ़ीबू सत्यनारायण मंदिर विमला लक्ष्मी ये मंगला मंदिर विमला मंदिर होकर आम लक्ष्मी मंदिर होकर आनंद बजार होकर भितर बेढ़ा करू दर्शन करू महाप्रसाद खाई आसू बाहर परिक्रमार आमर आज डिमांड है जो श्रीमंदिर जो फाट सब या जो कार्य जो एम जो एक्सकाभेटर लगे ड्रिलिंग मेसीन लगे भाइब्रेसन करो मंदिर में बड़ पता लगे मना कराईगला द्वारा मंदिर कंपन हो मंदिर चारिपटे बाजा बजे बाण फुटेबा मना कराला मंदिर कंपन हो मंदिर चारिपटे बुलडोजर लगे घर भांगा द्वारा और ड्रिलिंग मेसीन लगे बड़ बड़ गात करो भाव में निर्माण कराला कौन से अनुमति न थी ताद्वारा मंदिर नाट्य मंडप बेहरण द्वार घंटी द्वार जय विजय द्वार रत्नभंडार कांथ एवं जगमोहन रे बहुत गुटे फाट सृष्टि जोटा मध्य एएसआई तार सत्यपाठ आम जो लड़े आरंभ करूँ आज सत्यर प्रमाण है कौन से अनुमति ना जिलापाल मोड़ा कागज देखले देखले दिधाड़ी लुचाइले नबे धाड़ी लुचाए किए जे चोरी कै सी लुचाए कौन से अनुमति न थी एने मोर आक्नोलेजमेंट लेटर टाक ओडिया को भूते कहे यहाँ मोर अनुमति लेटर अनुमति लेटर में लिखा हम ये गोटे घर हम सीटा एति मीटर हम सेठी गोटे पायखाना हम सीटा हम तो हाईकोर्ट तो निर्देश खाली जिलापाल मीच कहले एक गजपति आसी कथ कह पड़ू जो गजपति किसी दिन तेज कहते विनम्रतार सहित कहे सब जहाँ गजपति कहले आम गोटे गोटे भूल होता ये जो रिसेप्शन सेंटर खाली सेटा भूल नुह बहुत भूल मैंने करोटे घंट घोड़ आम दौ जा कम्प्लेन किए कम्प्लेन शुण पुलिस सरकार किसी ना कम्प्लेन किए शुणुना से नुह संसद भाया जगार पिनाकी मिश्र कहले कोई खनन नहीं हो रहा है किसी खोला मासी पिनाकी बाबू का बयान को लेकर आसीबी ये चट्टा पायखाना पे 3200 कोटी मासीबी शंकर बाबू आपन दे कोंदु आगो जे आपन कोन विरोध करछन काहे कि विरोध करछन परिक्रमा प्रकल्प हो जेतेले मुख्यमंत्री आसीले उद्घाटन करले सेतेले आपन को दल नेता बोलथले नाही ओडिसा विधानसभा दलमत निर्विशेष रे दलमत विचारधारा विरुद्ध रे श्री मंदिर रे विकास पई श्री मंदिर परिक्रमा प्रकल्प को अनुमोदन करछि एवं एठी भी आपनकर अंतत दल भितर भारतीय जनता पार्टी आपको विरोध करे नाही श्री मंदिर विकास पई आपन माने जानिसथि पुरी रो विकास पई पुरी रो ग्रीन फील्ड एयरपोर्ट हो किबा उपकूल सड़क हो जोटा 7700 कोटी टंका रहबो ए जो केन्द्रीय अनुदान आप सर्वाधिक केन्द्रीय अनुदान पूरी जारी अच्छी
विकास बेका आपणकर विकास नारे राज्य सरकार जो विनाशर पथ उन्मुक्त करुछन्थि विकास नारे आपणकर श्रीमंदिर गोटे गोटे आपणकर जो स्ट्रक्चरल डिजाइन हजार वर्ष होला आम श्रीमंदिर देखुचु आहुरी हजार हजार वर्ष आमर उत्तर पीढ़ी आमर अंतर उत्तर पीढ़ी श्रीमंदिर संदर्शन करेंगे श्रीमंदिर आमर अस्मिता ओडिया जातिर अस्मिता ओडिया जातिर स्पर्धा सभी मान गर्व गौरव केवल ओडिशार नुह भारत बर्षर नुह शहे चबीश टा राष्ट्र रे आज रथयात्रा तैयारी होती श्रीमंदिर धर्म संस्कृति जो संस्कृति केवल महाभारतीय नुह से महामानवीय महाजागतिक से संस्कृति प्रचार प्रसार पर शहे चबीश टा राष्ट्र रे आपने जानते दुई वर्ष तीन वर्ष तेज कोविड पूर्व आम नेपाल भी अभियान आरंभ कर पशुपति मंदिर जगन्नाथ मंदिर प्रतिष्ठा पाई मु पूरी सेवायत मान सहित यह आंदोलन आरंभ कर कार्यक्रम आरंभ प्रकल्प सौंदर्यकरण हो परिक्रमा प्रकल्प हो किंतु आपने जो संध्या प्रकट करते जो कथा कहते मोर प्रिय अनुज पिको पट्टनायक जो कथा कहते अपराजिता षडंगी और जो कथा कहते प्रत्याशी सांसद प्रिय क्या अनुभव बुझु नए प्रत्याशी सांसद मैंने प्रत्याशी सांसद सांसद मुझे कही ना प्रत्याशी सांसद जे कैंडिडेट जी थे श्रीजुक्त संबित पात्र डाक्टर पात्र जो कथा कहते से तक कथा कहना एस आई आर्कियोलोजिकल सर्वे ऑफ इंडिया प्रत्नतात्विक सर्वेक्षण भारत बर्षर प्रत्नतात्विक सर्वेक्षण ये अंत मठ मंदिर और पुरातन ऐतिहर दायित्व नहीं आशंका प्रकट करवल नुह से गोटे आफिडेविट कर उच्च न्यायालय आपणकर आफिडेविट कर जो मंदिर या परिक्रमा मार्ग या जो आवश्यक अनुमति आपणकर वैलिड परमिशन नॉट रिसीव फ्रम दि कंप्यूटेड अथॉरिटी यार जो गोटे अंत आवश्यक अनुमति ये माने पाई नहांती एक गोटे कथा नुहे आपणकर जो खनन कार्य चलती आपणकर जो डीपीआर जो विधानसभा मंजूर कर दलमत निर्विशेष ओडिशार विधानसभा अंत जो श्रीमंदिर विकास जो निष्पत्ति नहीं से निष्पत्तिर बारंबार पुनर्वर्तन आपणकर जो डीपीआर या डिटेल्स डीपीआर जो या रिपोर्ट डीपीआर टी आपणकर मूल डीपीआर टी बारंबार परिवर्तन कराई एवं जो डीपीआर टी दिखाई आपणकर नेशनल मॉन्यूमेंट अथॉरिटी की जो दिखाई जो डीपीआर दिखाई से डीपीआर सहित डीपीआर ताल मार ना एवं बारंबार परिवर्तन जो कौन डिमांड कौन काम चलो ना काम बंद डिमांड हूँ आप एस आई कही जो अंत ये जो ऐतिहस्थल श्रीमंदिर जो हजार हजार वर्ष जो ऐतिह्य अनंत काल जाए अंत जो ऐतिह्य को नहीं ओडिशा नुह समग्र भारत वर्ष गर्व करतीह्य ऐतिह्य को नहीं आशंका प्रकट करसआई आशंका प्रकट कर जो अंत प्रत्नतात्विक जो ध्वंसावशेष से ध्वंस हो जाए आप जो भितर जो अंत ओबीसी भाई गोटे ब्रिज या लोक से श्रीमंदिर परिक्रमा या कहते पायखाना या दरकार आपर लाउडली आपर कहले पार्लियामेंट मेंबर कहले एमपी कहले पिनाकी मिश्र कहले ओनली फोर टॉयलेट्स ओनली टू फॉर लेडीज एंड टू फॉर जेंट्स चारिटा पायखाना कौन नाला जो मठ मंदिर श्रीमंदिर मठ मंदिर स्ट्रक्चरल डिजाइन जो श्रीमंदिर जो स्ट्रक्चरल डिजाइन स्ट्रक्चरल डिजाइन करा सीमेंट शहे वर्षर आम हजार वर्ष होगा श्री जगन्नाथ मंदिर हजार वर्ष आगे स्ट्रक्चर कराऊ राज्य सरकार स्वीकार कर बेआईन निर्माण हूँ बेआईन खनन प्रत्याहर करा नहीं खनन विरोध सरकार तो बर्तमान स्पष्ट करना कौन सब तैयारी देखो प्रथम आम समस्त बुझा दरकार या सपक्ष विपक्ष आईन कौन अच्छी आईन कहला शहे मीटर भितर हूँ निषिद्धांचल निषिद्धांचल कौन सी खनन निर्माण कार्य हो पार ना कही करें ना कहीं अनुमति दे पारे ना यहाँ स्पष्ट अच्छी खंडे इटा किए पोति पार ना यहाँ स्पष्ट अच्छी शहे मीटर भितर जहाँ हम शहे मीटर बाहर हूँ रेगुलेटेड एरिया नियंत्रण कक्ष से जहाँ करवा कथा करेंगे अनुमति नहीं ना ना एनएम रेकमेंड कर एस आई अनुमति दब एटा स्पष्ट भाव आईन में लिखा अच्छे जीए से निर्माण कर ता विरुद्ध रे दुई वर्ष जेल दंड लक्ष टा जोरीमाना आईन रे अच्छी आईन रे अच्छी येक थी आप देखिए बेआईन भाव निर्माण चलला के चलला आप देखिए 28/5/2021 ये तो जो खंडिया चिठीटे देखते मोड़ा चिठीटे देखते जिलापाल से एनएमए ठू आनते एनओसी नॉट परमिशन
ତା ପରମିଶନ ନୁହଁ ଏନ୍ଓସି ଦେଖେଇ ଦେଇକି କାମ ଆରମ୍ଭ କଲେ କିନ୍ତୁ ଏନ୍ଓସି କାହାକୁ ମାଗିଥିଲେ ନା ଏନ୍ଏମ୍ଏ କୁ 28/5/21 ମସିହାରେ ଆପଣ ଦେଖିବା ଯେଉଁ ଚିଠିଟା ମୋର ପ୍ରଘଟ ହେଇଛି ସାର୍ବଜନୀନ ହେଇଛି ସେଥିରେ ଲେଖା ହେଇଛି ଏମାନେ 14 ପ୍ରୋଜେକ୍ଟ ପାଇଁ ଏମାନେ ମାଗିଥିଲେ ଏନ୍ଏମ୍ଏ କୁ ପରମିଶନ ଏନ୍ଏମ୍ଏ କୁ ପରମିଶନ ମାଗିଲା ପରେ ଏଏସ୍ଆଇ କହିଲା ଏନ୍ଏମ୍ଏ କମ୍ପିଟେଣ୍ଟ ଅଥରିଟି ନୁହଁ ତୁମେ ଯାହା ମାଗିବ 14-12 ପାଇଁ ତମେ ମାଗ ଏଏସ୍ଆଇ ଡିଜିକି ଗତ ବର୍ଷ ଆଜିକି ବର୍ଷେ ତଳେ ସେ ଚିଠି ଦେଇଛି ସିଜନା ଟେମ୍ପୁଲକୁ ସିଏ କିନ୍ତୁ ତାକୁ ଚପେଇ ଦେଲେ ତାକୁ ଲୁଚାଇ ଦେଲେ ତାକୁ କିଛି ଦେଖେଇଲା ନାହିଁ ଏବଂ ଏନ୍ଓସି ନାଁରେ କାମ ଆରମ୍ଭ କଲେ କୋଉଠି ନା ପ୍ରୋହିବିଟେଡ୍ ଏରିଆରେ ନିଷିଦ୍ଧାଞ୍ଚଳରେ ନିଷିଦ୍ଧାଞ୍ଚଳରେ କାମ ଯେତେବେଳେ ଚାଲିଲା ସେତେବେଳେ ବାଦ ବିବାଦ ଆସିଲା ଏବଂ ଦେଖିବେ ଫେବୃଆରୀ ମାସରେ ଏଏସ୍ଆଇ କହିଲା ଏ କାମ ବନ୍ଦ କର ତମେ ଯୋଉ ଯେତିକି 15-20 ଫୁଟ ଖୋଉଛ ଏଇଟା ହଉଛି ମନ୍ଦିର ପ୍ରତି ବିପଦ ଆସିବ ଏଇଟା ବେଆଇନି ଏଇଟା ପ୍ରୋହିବିଟେଡ୍ ଏରିଆ ଏଥିରେ କୌଣସି ନିର୍ମାଣ ଖଣ୍ଡନ ହେଇପାରିବ ନାହିଁ ତାହେଲେ ବନ୍ଦ କର ଏଏସ୍ଆଇ କହିଲା ପରେ ମଧ୍ୟ ରାଜ୍ୟ ସରକାର ନୀରବ ରହିଲେ ତେଣୁ ତାପରେ ପ୍ରଶ୍ନ ଆସିଲା ଯଦି ନୀରବ ରହିଲା ଏବେ କ'ଣ ହେଲା ନା ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦେଲା ସତ୍ୟପାଠରେ ସ୍ପଷ୍ଟ ଲେଖାଗଲା ଓବିସିସି କହୁଛି ଏଏସ୍ଆଇ ବି କହିନି ଯିଏ ନିର୍ମାଣ କରୁଛି ସିଏ କହୁଛି ଏଠି ମୋତେ ପରମିଶନ ମିଳିନି ମୋତେ ଡିପିଆର୍ ଦିଆଯାଇ ନାହିଁ ଯାହା ଡିପିଆର୍ ଦିଆହେଇଛି ଯାହା ଏନ୍ଏମ୍ଏ ପାଖରେ ଦିଆହେଇଥିଲା ତାର ତାଳମେଳ ରହୁନି ମୁଁ ଏଠି ଜିପିଆର୍ଏସ୍ କରିନି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର୍ ସର୍ଭେରେ ଏଠି ଜିପିଆର୍ଏସ୍ ହେଇନି ଡିପିଆର୍ ହେଇନି ଏବଂ ଯେତେବେଳେ ଖନନ ହେଲା ଇମ୍ପାକ୍ଟ ଆସେସ୍ମେଣ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇନି ଏ ସବୁ ବେଆଇନ ହେଇଛି ଏବଂ ବେଆଇନ ହେଲା ବେଳେ ହାଇକୋର୍ଟରେ ମାମଲା ସିଭିଲ କୋର୍ଟରେ ମାମଲା ଏସ୍ଡିଜିଓମାନେ ମାମଲା ଏବଂ ମାମଲା ହେଲା ପରେ ଆପଣ ମୁଁ କହି ରଖିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ ସେକ୍ସନ ଆନ୍ସର ଆକ୍ଟ 30A ସ୍ପଷ୍ଟ ଲେଖା ହେଇଛି ଯିଏ କଣ୍ଟ୍ରାଭେନ୍ କରିବ ସେ ଏସ୍ଆଇ କହିଲା ଯେତେବେଳେ ଯେ ଅନୁମତି ନିଆ ଯାଇ ନାହିଁ ତ ଏତେ ସ୍ପଷ୍ଟ ଯେ ବେନ୍ ବେନ୍ ହାଇକୋର୍ଟ ସତ୍ୟପାଠ କରିକି କହିଲେ କିନ୍ତୁ ପିନାକୀ ମିଶ୍ର କହୁଛନ୍ତି ଯେ ଯେଉଁମାନେ କଥା କହୁଛନ୍ତି ସେମାନେ ଆଇନକୁ ଭଲ ଭାବରେ ପଢ଼ିନାହାନ୍ତି ବୁଝିନାହାନ୍ତି ତର୍ଜମା କରିନାହାନ୍ତି ଆଇନ ଅନୁସାରେ ସବୁ ହେଉଛି ସେ କଥା ଗୌରହରି ବାବୁ ବହୁତ ଥର ବି କହିଛନ୍ତି ପିନାକୀ ବାବୁଙ୍କ କଥାକୁ ମୁଁ ଏବେ ଏବେ ତାଙ୍କ ସହ କହିଥିଲି ପିନାକୀ ବାବୁଙ୍କ କଥାରେ ମୁଁ ଆଜି ମହାପଞ୍ଚାୟତରେ ଚ୍ୟାଲେଞ୍ଜ କରୁଛି ଆନ୍ସର ଆକ୍ଟ ଉପରେ ଯଦି ଆଲୋଚନା କରିବା ପାଇଁ ପିନାକୀ ବାବୁ ଆସିବେ ଆମ ସହିତ ମୁଁ ଆଲୋଚନା ପ୍ରସ୍ତୁତ ମୁଁ ବିଟ୍ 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 ବାଇ ବିଟ୍ 19 ସେକ୍ସନ୍ 30 ପର୍ଯ୍ୟନ୍ତ ମୁଁ ସବୁଯାକ ଗୋଟି ଗୋଟି ଆଲୋଚନା କରିବି କୋଉଠି ତମକୁ ପରମିଶନ ମୁଁ କହିଲି କେହି ପରମିଶନ ଦେଇପାରିବେ ନାହିଁ ପ୍ରୋହିବିଟେଡ୍ ଏରିଆରେ କେହି ପରମିଶନ ନେଇପାରିବେ ନାହିଁ କେବଳ ପରମିଶନ ମିଳିବ ଯଦି 92 ପୂର୍ବରୁ ପ୍ରୋହିବିଟେଡ୍ ଏରିଆରେ ଏମିତି କୋଠା ଥିବ ତାକୁ ରିପେୟାର ରିନୋଭେସନ ମିଳିବ ଠିକ ଅଛି କହିବେ ଟିକେ ଆପଣ ଟିକେ କ୍ଲାରିଫାଇ କରିଦିଅନ୍ତୁ ଆଜି ମହାପଞ୍ଚାୟତରେ ଯାହା ପିନାକୀ ବାବୁ କହିଥିଲେ ସବୁ ଠିକ କହିଥିଲେ ଆଇନ ଅନୁସାରେ ସବୁ ହେଉଛି ମାତ୍ର 4 ଟଏଲେଟ୍ ହେଉଛି 2 ପୁରୁଷ ପାଇଁ 2 ମହିଳାଙ୍କ ପାଇଁ ଆଉ କିଛି ତିଆରି ହେଉନି କିନ୍ତୁ ଏଇଠି ଶରତ ରାୟଗଡ଼ ବିଭାଗଙ୍କ ପାଖରେ ଡାଟା ଅଛି ତଥ୍ୟ ଅଛି 14 ତିଆରି ହେଉଛି କନଷ୍ଟ୍ରକ୍ସନ୍ ସେଠି ଜୟ ଜଗନ୍ନାଥ ହଁ ଆଜି ମହାପଞ୍ଚାୟତରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର କାମ ପାଇଁ ଆଜି ଆଲୋଚନାକୁ ଡକାଯାଇଛି ମୁଁ ତା ଦେହରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କାମ ଚାଲିଛି ତାକୁ ଯେଉଁ ରାଜନୀତି କରାଯାଉଛି ତାକୁ ମୁଁ ବିରୋଧ କରୁଛି ଆଚ୍ଛା ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଯେଉଁ ଚାରିପଟେ କାମ ଚାଲିଛି ଦିନକୁ ଦିନ ଆମେ 30 ତଳେ ଦେଖିଛୁ ଯେତିକି ପରିମାଣରେ ଭକ୍ତ ଆସୁଥିଲେ ଆଜି ସେ ପରିମାଣରେ ଭକ୍ତ ଆସୁନାହାନ୍ତି ବହୁ ଗୁଣରେ ଅଧିକା ଲୋକ ଆସୁଛନ୍ତି ଆଜି ଶନିବାର ରବିବାର ହେଲେ ଏତେ ପରିମାଣରେ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କର ଯେ ରାସ୍ତାଘାଟ ଜାମ୍ ହେଉଛି ରଥଯାତ୍ରା ଟପିକ୍କୁ ଆସନ୍ତି ତେଣୁ କରିକି ମୁଁ କହୁଛି ଯେହେତୁ ସେତେବେଳର ଅବସ୍ଥା ଏଇ ଅବସ୍ଥା ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପ୍ରତିଦିନ ଯେତେବେଳେ ଏତେ ଲୋକ ଆସୁଛନ୍ତି ତାକୁ କାହାକୁ ତା ଭିତରୁ କାହାକୁ ପାସ୍ ମାରିବ କାହାକୁ ଟଏଲେଟ୍ ଲାଗିବ କାହାକୁ ଟିକେ ପିଆ ପାଣି ଦରକାର ନିଶ୍ଚିତ ଭାବେ ମହାପ୍ରଭୁ ଭକ୍ତ ଯେଉଁମାନେ ଆସୁଛନ୍ତି ମନ୍ଦିର ଚାରିପଟରେ ତାଙ୍କର ଉନ୍ନତି ପାଇଁ ଏବଂ ପରିକ୍ରମା ମାଗ କରି କାହାକୁ ଟିକେ ପାଣି ଦିଆଯିବ କେଉଁ ଟିକେ ଟଏଲେଟ୍ ହେବ କେଉଁ ଟିକେ ତାକୁ ବସିବା ପାଇଁ ଜାଗା ହେବ ଚିନ୍ତା କରି ଯେତେବେଳେ କରିବା କରାଗଲା ତାକୁ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ କାମ ହେଲା ଭଳି ହେଉଛି ଆଚ୍ଛା ପ୍ରଭୁ ଜଗନ୍ନାଥ ଏଇ ଜଗନ୍ନାଥ ଯେଉଁ ଆସିଛନ୍ତି ସିଏ ଚାହୁଁଛନ୍ତି କାମ ହେଉଛି ଆପଣ କହିବା ପାଇଁ ଚାହୁଁଛନ୍ତି ଏଏସ୍ଆଇର ପରମିଶନ ଦରକାର ନାହିଁ ଜଗନ୍ନାଥ ଅନୁମତି ଦେଇ ଦେଇଛନ୍ତି ପିନାକୀ ମିଶ୍ରଙ୍କ କଥା କହିଲେ ପିନାକୀ ମିଶ୍ର କଥା ମୋତେ ପଚାରିଲେ ତ ପିନାକୀ ମିଶ୍ର ସାଂସଦରେ କହିଲେ 4 ଟଏଲେଟ୍ ଅଛି କ'ଣ ସିଏ ମିଠା କହିଲେ ଯେ ଟଏଲେଟ୍ ହେଉନି ବୋଲି ଟଏଲେଟ୍ ହେଉଛି ଆଉ ମିଛ କ'ଣ କହିଲେ ଟଏଲେଟ୍ ହେଉଛି ତା ସାଙ୍ଗରେ ଅନ୍ୟ କ'ଣ ହେବ ଆଉ ଯେଉଁ 300 କହିଲେ ସଂସଦରେ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କୋଉ ସରକାର ସାଂକ୍ସନ୍ କରୁନଥିଲେ ପ୍ରଥମ ନବୀନ ପଟ୍ଟନାୟକ ସରକାର ଯିଏକି ଜଗନ୍ନାଥଙ୍କ ପାଇଁ ଚିନ୍ତା କରି 332 କୋଟି ଟଙ୍କା ସାଂକ୍ସନ୍ କରୁଛନ୍ତି 332 କୋଟି ଟଙ୍କାରେ କ'ଣ 4 ଟଏଲେଟ୍ ହେବ
ସାନିଟାରୀ ଟଏଲେଟ୍ ହବ, ତା ସାଙ୍ଗରେ ଅଭ୍ୟର୍ଥନା କଣ ହବ, ତା ସାଙ୍ଗରେ ରେଷ୍ଟ ରୁମ୍ ହବ, ବହୁତ କିଛି କାମ ପିନାକୁ ଜାଣିନଥିଲେ। ପିନାକୁ କଣ କହିଲେ? ପ୍ରଥମେ ଯୋଉ ଚାରଟି ଠିକ ଅଛି, ଚାରଟି ହେଇଯିବ ବୋଲି କହିଲେ, ତେଣୁ ଅସୁବିଧା କଣ ଅଛି? କୋଉଠି ମିଠା କଣ କହିଦେଲେ? ଆପଣ ଯୋଉଟା କହିଲେ ସେଟା ତାର ଉତ୍ତର ହଉଛି, ଆଜି ପିନାକୁ ଜାଣିନଥିଲେ କଣ ହଉ ତିଆରି ହଉଛି। ତାପରେ କଣ ହଉଛି? ଶ୍ରୀଯୁକ୍ତ ଗୌରହରି ପ୍ରଧାନ କେବଳ ପୁରୀର ପ୍ରାକ୍ତନ ନଗରପାଳ କିମ୍ବା ସେବାୟତ ନୁହନ୍ତି, ସେ ସରକାରୀ ଦଳର ସତୀର୍ଥ ଅଂଶୀଦାର ମୁଁ ପ୍ରତିନିଧି। ସରକାର ଯେତେବେଳେ ଉଚ୍ଚ ନ୍ୟାୟାଳୟରେ ଅଭ୍ୟର୍ଥନା କକ୍ଷ ବେଆଇନ ଭାବେ ଖନନ ନିର୍ମାଣକୁ ପ୍ରତ୍ୟାହାର କରିବା ପାଇଁ ଆଫିଡେଭିଟ୍ ଦେଇଛନ୍ତି, କୋର୍ଟରେ ଯାଚିକା ପ୍ରଦାନ କରିଛନ୍ତି, ସେତେବେଳେ ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି ସେଠି ଅଭ୍ୟର୍ଥନା କକ୍ଷ ହବ। ଯେହେତୁ ଆପଣଙ୍କର ସେତେବେଳେ କହୁଛନ୍ତି ସ୍ୱପ୍ନ ଦେଶ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ସବୁଦିନ କହନ୍ତି ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, ସେ ଅନ୍ତତଃ ସେ ସରକାର ହଉ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଜପତି ହୁଅନ୍ତୁ, ସେ ଆପଣ କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି, ଆଇନ ତା ରାସ୍ତାରେ ଯିବାକୁ ଅନ୍ତତଃ ସରକାର ଯିଏ ଆଇନ ତିଆରି କରୁଛି ଆବଶ୍ୟକତା ନାହିଁ, ଏବଂ ବେଆଇନ ଭାବେ ଖନନ ହେଇଛି, ବେଆଇନ ଭାବେ ନିର୍ମାଣ ହେଇଛି। ଲୋକ କହିବେ ଲୋକମାନେ ମଧ୍ୟ କହିବେ ଯେ ଆମେ ଏଠି କଥା ହେଉଛେ ଯେ ଆଇନ, ମୁଁ ଆସିବି, ଆପଣ କହିବେ ଯେ ଆଇନର ଆଇନ ଅନୁସାରେ ମାନେ ଅନୁମତି ନେଇକି ଏଏସ୍ଆଇର ସବୁ କାମ ହଉ, ବିକାଶ କାମକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେମିତି ହେବା କଥା ଆଇନର ଅନୁମତି ନେଇକି, ଏଏସ୍ଆଇର ଅନୁମତି ନେଇକି ସେମିତି ହଉ, ଆଇନ ଅନୁସାରେ ହଉ। ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥ ମନ୍ଦିର ଆଜିର ନୁହେଁ, ଜଗନ୍ନାଥ କୌଣସି ଦଳର ନୁହନ୍ତି, ଜଗନ୍ନାଥ କୌଣସି ଗୋଷ୍ଠୀର ନୁହନ୍ତି, କିନ୍ତୁ ଆଜି ଯାହା ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଇଏ ତଳସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଡେଙ୍ଗୁରା ବାଜୁଛି। ଆପଣଙ୍କର ମାମଲା ହାଇକୋର୍ଟରେ, ତଳ କୋର୍ଟରେ ଡିଣ୍ଡିମ ପିଟୁଛନ୍ତି ଏବଂ ଦୋଷୀ ମଧ୍ୟ ହେଇସାରିଲାଣି ଗୋଟେ ପ୍ରକାର। ଆପଣଙ୍କର ବିଧାନସଭା କେଉଁଠି ନା କେଉଁଠି ଅନୁଭବ କଲେ ଯେ ନିଶ୍ଚିତ ଭାବରେ ଗୋଟେ ବିବାଦ ସୃଷ୍ଟି ହେଇଛି। ଆଚ୍ଛା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରାଗଲା, ଗୃହ କମିଟି, ଏବଂ ସ୍ୱୟଂ ବାଚସ୍ପତି ହେଲେ ତାର ଅଧ୍ୟକ୍ଷ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ କମିଟି ଗଠନ ହେଇଛି କାହା ସ୍ୱାର୍ଥରେ? ସରକାରଙ୍କ ସ୍ୱାର୍ଥରେ, ମନ୍ଦିର ସ୍ୱାର୍ଥରେ, ନା ନେତାଙ୍କ ସ୍ୱାର୍ଥରେ? ଆଜି ପର୍ଯ୍ୟନ୍ତ ସେ କମିଟି କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଉନାହାନ୍ତି, କାମ କ'ଣ ବନ୍ଦ କରିବାର ଅଧିକାର ମଧ୍ୟ ତାଙ୍କର ଥିଲା। ଯେଉଁଦିନ କମିଟି ଫର୍ମେସନ ହେଲା ସେଦିନ ତାଙ୍କର ମଧ୍ୟ ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଆମେ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପର୍ଯ୍ୟନ୍ତ ଅନ୍ତତଃ କାର୍ଯ୍ୟ ବନ୍ଦ ରହିଲା ନାହିଁ। ଆଚ୍ଛା, ହାଇକୋର୍ଟରେ ଯେଉଁ ବନ୍ଧୁ ଆମର କଲେ ନିଶ୍ଚିତ ଭାବରେ କିଛି ଅସୁବିଧା ଥିଲା, ବୋଧହୁଏ ମୁଁ ଭାବୁଛି ଦସ୍ତାବିଜରେ କିଛି ଦୁର୍ବଳତା ଥିଲା, ତେଣୁ ହାଇକୋର୍ଟ ମଧ୍ୟ ତାକୁ ଷ୍ଟେ କରିପାରିଲେ ନାହିଁ। ତେ ମୋଟାମୋଟି ଭାବରେ ଆମେ ଦେଖିବା ଯେ ଆଜି କୋର୍ଟ ଆମେ ଗଲେ କାହିଁକି, ଆଜି ଆମେ ଆମ୍ବ ଗଛ ତଳେ ବସିଛେ କାହିଁକି, ନା ସରକାର ବସେଇଛନ୍ତି ଆମକୁ? ସରକାର ଆଜି ଜଗନ୍ନାଥଙ୍କୁ ନେଇକରି ଥୋଇଛନ୍ତି କାଠଗଡ଼ାରେ, ଆଜି ନୁହେଁ, ଆଜି ନୁହେଁ, ଆଜକୁ ପ୍ରାୟ ମୁଁ ଭାବୁଛି ଏଇ 2015 ନବକଳେବର ଠାରୁ ଜଗନ୍ନାଥଙ୍କ ମାମଲା ପ୍ରତ୍ୟେକ ଦିନ କୋର୍ଟରେ ଚାଲିଛି। ବଟ୍ ଭାଇ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥ ମନ୍ଦିରର ଯେଉଁ ପରିଚାଳନା କମିଟିଟି ବର୍ତ୍ତମାନ ରହିଛି, ସେଉଠି ସରକାରଙ୍କ ରିମୋଟ୍ରେ ଚାଲେ। ଆଚ୍ଛା, ବାକି ଗଜପତିଙ୍କ ପ୍ରଶ୍ନ ଆପଣମାନେ ଉଠାଉଛନ୍ତି, ଗଜପତି କିଛି ନାହିଁ, ଗଜପତିଙ୍କର କିଛି ନାହିଁ, ସେ କେବଳ ଚିକଣ ଚାକଣ ହେଇକିରି ଆସିବେ ଯେହେତୁ ରଜା, ଏବଂ ସେ ଚେୟାରରେ ବସିବେ, ଦସ୍ତଖତ ଟିକେ କରିବେ, ଘରକୁ ଯିବେ। ବାକି ରହିଲେ ଯେଉଁମାନେ ସଦସ୍ୟ ସେମାନେ ତେଲ ମାରିକିରି ସଦସ୍ୟ, ଭେରି ପ୍ରାଉଡ୍ ଟୁ ୟୁ, ତେଲ ମାରିକିରି ସଦସ୍ୟ ହେଉଛନ୍ତି, ତାଙ୍କର କୌଣସି ଅବକାଶ ନାହିଁ ଯେ ଆଜି ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ ହେଇଯାଉଛି, ଆଜି ଜଗନ୍ନାଥଙ୍କ ଚାରିପଟେ ଖୋଳା ହେଇକିରି ପାହାଡ଼ ସୃଷ୍ଟି ହେଉଛି, ଆଜି ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ହେଉଛି ଦିନ 3ଟା ବେଳେ, ଅନେକ କଥା ହେଉଛି। କିନ୍ତୁ
ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚଲେଇଛନ୍ତି 2016 ମସିହାର ପ୍ରସ୍ତାବ ଥିଲା 2019 ମସିହାରେ ଡିକ୍ଲାର ହେଲା ଇଲେକ୍ସନ ପରେ ଯେ 75 ମିଟର ଆମେ ବର୍ତ୍ତମାନ ମନ୍ଦିର ଚାରିପଟରେ ଉଚ୍ଛେଦ କରିବୁ ଏବଂ ଉନ୍ନତି କରିବୁ ଇତ୍ୟାଦି ଇତ୍ୟାଦି ବହୁ କଥା ଆମେ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କେବେ ଅଭିଯୋଗ କରିନାହୁଁ ଆଜି ବି କରୁନାହୁଁ କିନ୍ତୁ ଯେଉଁ ନିୟମ ସରକାର ତିଆରିଛନ୍ତି ସେ ନିୟମକୁ ନିଜେ ଭାଙ୍ଗୁଛନ୍ତି ଆଜି ସାଧାରଣ ଲୋକଟିଏ ଯଦି ଆମ୍ବ ଚୋରି କରିବ ସେ ଜେଲ୍ ଯାଉଛି ଆରେ ଭାଇ ତମକୁ ଆମେ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଛୁ ଏ ଲୋକଙ୍କ ରେଭିନ୍ୟୁରେ ତମେ ନେଉଛ ତମେ ସେଠି କରୁଛ କ'ଣ ତମେ ଆଇନ ଭଙ୍ଗ କରୁଛ ଆସାମିନ କରୁଛି କ'ଣ ତେଣୁ ଆଜି ପ୍ରଶ୍ନ ଉଠୁଛି ଯେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି 2016 ମସିହା ଟୁଡେ କାହିଁକି ସେମାନେ ଗିରଫ ନ ହେବେ ଠିକ୍ ଅଛି ଏବେ ଲୋକ କହିବେ ଯେ ଆପଣ କହିବା ପାଇଁ ଚାହୁଁଛନ୍ତି ଠିଆ କହିବେ ଯିଏ କହିବେ ଠିଆ କହିବେ ହାତ ଦେଖିଲେ ମୁଁ ଆପଣଙ୍କ ପାଖକୁ ବୁଝୁଛି ଆଜ୍ଞା ମୋର ପ୍ରଶ୍ନ ହେଉଛି ମୁଁ ଜଗନ୍ନାଥ ସେନାର ଆଉ ମହାପଞ୍ଚାୟତକୁ ମୁଁ ସ୍ୱାଗତ କରୁଛି ଯେ ପିନାକୀ ବାବୁ କହିଲେ ଯେ 4 ଲାଟ୍ରିନ୍ ତିଆରି ହେଉଛି ସେଇଠି ସେ ଘରଦ୍ୱାର ଯେଉଁ ଭଙ୍ଗା ହେଲାରି ସେ ଘରଦ୍ୱାର କ'ଣ ଭଙ୍ଗା ହେଲା ଯେ ଲାଟ୍ରିନ୍ ପାଇଁକି ଭଙ୍ଗା ହେଲା ନା କ'ଣ ସେଇଠି କହିଲେ ଆପଣ କହିଲେ ରଘୁନନ୍ଦନ ଲାଇବ୍ରେରୀ କରିବେ ସେଇଠି 10,000 ଲୋକ ବସିବା ପାଇଁ କରିବେ ସେଇଠି ବିଭିନ୍ନ ପ୍ରକାର ଲୋକ ଆସି ସେଇଠି ରହିବା ପାଇଁକି ରହଣୀସ୍ଥଳ କହିଲେ କହିବେ କହିଲେ ତାପରେ ଗଛ ଚାରିପଟ ଲଗେଇବେ କହିଲେ ଆପଣ କେତୋଟି ଗଛ ସେଇଠି ଲଗେଇଛନ୍ତି ଆଉ କେତୋଟି ସେଇଠି ରଘୁନନ୍ଦନ ଲାଇବ୍ରେରୀ ତିଆରି କରିଛନ୍ତି ଆଉ ନଙ୍ଗୁଳି ମଠ ଭାଙ୍ଗିଛନ୍ତି ସେଇ କେଉଁ ମଠକୁ ତିଆରି କରିଛନ୍ତି ଆଉ ପଞ୍ଜାବୀ ମଠ ଭାଙ୍ଗିଛନ୍ତି ସେଇ କେଉଁ ମଠ ତିଆରି କରିଛନ୍ତି ଆଉ ବିଭିନ୍ନ ପ୍ରକାର ପୁରୀ ସହରରେ ଯାହା ଯାହା ମାନେ ଭଗବାନଙ୍କର ଜିନିଷ ସେ ସବୁ ତାକୁ ଚୂର୍ଣ୍ଣ କରି ମାଟିରେ ମିଶେଇ ଦେଇଛନ୍ତି ଐତିହ୍ୟକୁ ନଷ୍ଟ କଲା ଐତିହ୍ୟକୁ ପୁରା ପରମ୍ପରାକୁ ନଷ୍ଟ କରିବା ପାଇଁ ଭ୍ରଷ୍ଟାଚାର କରିବା ପାଇଁ ଆସିଛନ୍ତି ସେ ସବୁ ତକ ପଇସା ଏମାନେ ହର୍ଲୁଟ୍ କରିବା ପାଇଁ ଆସିଛନ୍ତି ଠିକ୍ ତାର ଉତ୍ତର ଦେବେ କିଛି କାମ ଦେବେ ଆଉ କିଏ ସମାନ ପ୍ରଶ୍ନ ଅଛି ଅଲଗା କିଛି ହଁ ପଚାରନ୍ତୁ ଜୟ ଜଗନ୍ନାଥ ମହାପଞ୍ଚାୟତ ସମସ୍ତଙ୍କୁ ସ୍ୱାଗତ ଆମର ଆଜିର ଏ ଲଢ଼େଇ ଜଗନ୍ନାଥ ମନ୍ଦିରର ସୁରକ୍ଷା ଉପରେ ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ସରକାର ପ୍ରଥମେ ଆମର ଆଇନର ଉର୍ଦ୍ଧ୍ୱରେ ନା ଆଇନର ତଳେ ଆମର ସମ୍ବିଧାନ ଉର୍ଦ୍ଧ୍ୱରେ ନା ସମ୍ବିଧାନ ତଳେ ଯଦି ଆମର ଆଇନ ସମ୍ବିଧାନ ବଳରେ ଏଆଇସିଆଇ ନିର୍ମାଣ କରାଯାଇଛି ଏଆଇସିର ଆମର ପରମିଶନ ଆବଶ୍ୟକ ତେବେ କାହିଁକି ଏଆଇସିର ହେଉଛି ପରମିଶନ ନେଇନାହାନ୍ତି ଏବଂ ଏଇ ଖନନ କାର୍ଯ୍ୟ କାହିଁ କରିଛନ୍ତି ହଜାର ହଜାର ବର୍ଷର 800 ବର୍ଷର ଆମର ଯେଉଁ ଐତିହ୍ୟ ଗୁଡ଼ାକୁ ନଷ୍ଟ କରି ଏଠି କ'ଣ ପାଇଖାନା ତିଆରି କରିବା ପାଇଁ କରାଯାଇଛି ନା ଏଇଟା ଆମେ ସୌନ୍ଦର୍ଯ୍ୟକୁ କିମ୍ବା ବିକାଶକୁ କେବେ ବିରୋଧ କରୁନୁ କିନ୍ତୁ ଆମର ଜଗନ୍ନାଥ ରହୁଛି ମନ୍ଦିରର ସୁରକ୍ଷା ତା'ର ଆମର ପ୍ରାଥମିକ ଆମର ବିନା ଅନୁମତିରେ କାହିଁକି ହେଉଛି ଏଆଇସିବି ସତ୍ୟପାଠରେ ଦେଇଛି ନା କୌଣସି ଅନୁମତି ଦେଇନାହିଁ କେମିତି କାହିଁକି ହେଉଛି ଏଇଟାର ମୋ ପ୍ରଶ୍ନ ପ୍ରଥମ ପ୍ରଶ୍ନ ବିନା ଅନୁମତିରେ କାହିଁକି କାର୍ଯ୍ୟ କରାହେଲା ବନ୍ଦ କରାହବ ହବ ଇଏ ହବ ସେଇଟା ଅନୁମତିକୁ ଆସିବା ଦୁଇଟି ପ୍ରଶ୍ନ ପଚାରିଲେଣି ସାଧାରଣ ଲୋକେ ଅନୁମତି ଦିଆଯାଇଛି ବୋଲିକି ଆପଣ ଆଗରୁ କହୁଥିଲେ ପୌରୋହିତ୍ୟ ବାବୁ ଅନୁମତି କିଏ ଦେଇଛି ଏଏସ୍ଆଇ ଦେଇଛି କି ଏଏନ୍ଏମ୍ଏ ଟୁ ଏନ୍ଓସି ଆସିଛି ଏବଂ ମନ୍ଦିର ମ୍ୟାନେଜିଂ କମିଟି ଯେଉଁଟା ଗଜପତି ତାର ଆମର ରଜା ଯାହାର ସ୍ଥାୟୀ ପ୍ରେସିଡେଣ୍ଟ ମିଟିଂରେ ପାସ୍ ହେଇ ଯେହେତୁ ଏଏନ୍ଏମ୍ ଯେଉଁ ମନ୍ଦିର ମ୍ୟାନେଜିଂ କମିଟି ଅଛି ତା ଦେହରେ ଏଏସ୍ଆଇର ଜଣେ ମେମ୍ବର ପ୍ରତି ମିଟିଂରେ ରହୁଛନ୍ତି ତେଣୁକରି ମନ୍ଦିରର କ'ଣ ଭଲ ମନ୍ଦ ହେବ ଯାହା ହବ ଏଏସ୍ଆଇ ଯେଉଁ ଜଣେ ସଭ୍ୟ କାହିଁ ଅଛନ୍ତି ସିଏ ପରାମର୍ଶ ଅନୁମତି ଯଦି ଅଛି କାହାର ଅଛି ଅନୁମତି କିଏ ଦେଇଛି ଏଏସ୍ଆଇ ଦେଇଛି ଆପଣଙ୍କ ପାଖରେ କାଗଜ ଅଛି ଏଏସ୍ଆଇ ଦେଖନ୍ତୁ କୁହନ୍ତୁ କାର କାର ଅନୁମତି ଠିକ ଅଛି ଯୋଉ
कागज बर्तमान देखते जो गौरहरी बाबू जो कागज देखते कहते ये हूँ अनुमति जो प्रकल्प तार ये अनुमति जन सभ्य ଆମର ମ୍ୟାନେଜିଂ କମିଟିରେ ସ୍ଥାୟୀ ସଭ୍ୟ ସବୁବେଳେ ସେ ରହିବେ ମନ୍ଦିର ପରିଚାଳନା କମିଟିରେ ଯୋଉ ସଭ୍ୟ ଅଛନ୍ତି ସେ ମନ୍ଦିର ସମ୍ପର୍କରେ ମନ୍ଦିର ଭିତରେ ତା ପାଇଁ ରେସ୍ପନ୍ସିବୁଲ ମନ୍ଦିର ବାହାରେ ନୁହଁ ମନ୍ଦିର ବାହାରେ ହଉଛି ଏ ସାଇ ଡିସି ଆପଣ ମନ୍ଦିର ଭିତରେ ଯାହା ହବ ମନ୍ଦିର ଭିତରେ ଯାହା ହବ ଅନୁମତି ପତ୍ର ଅନୁମତି ପତ୍ର କି ଅନୁମତି ପତ୍ର କି ନାଇଁ ମୁଖପାତ୍ର ନୁହନ୍ତି ଆଉ କିଏ ପଚାରିବା ପାଇଁ ଯାଉଛନ୍ତି ଟିକେ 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 ଆଉ କିଏ ପଚାରିବି ପଚାରିବି ଟିକେ ଟିକେ ଆଜ୍ଞା ଠିକ୍ ଅଛି ଟିକେ ଟିକେ ଆଜ୍ଞା ମୋର ପ୍ରଶ୍ନଟି ଆଉ ଟିକେ ଲୋକ କହିବେ ଆଜ୍ଞା ଆଉ କିଏ ଲୋକ ମୋର ପ୍ରଶ୍ନଟି ଅନୁ ଭାଇଙ୍କୁ ସେ ଯେହେତୁ ବିଜୁ ଜନତା ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଉ ସେବାୟତ ହୋଇଯାଇପାରନ୍ତି କିନ୍ତୁ ଯେତିକି ଆମେ ଜାଣିଛୁ ସେ କେବେ ହେଲେ ବି କହିବେ ନାହିଁ ବିଜୁ ଜନତା ଦଳ ବିରୁଦ୍ଧରେ କାରଣ ସେ ମଧ୍ୟ ଜଣେ ବିଧାୟକ ପ୍ରାର୍ଥୀ ଆଶାୟୀ ଅଛନ୍ତି ଏଇଟା ସମସ୍ତେ ଜାଣିଛନ୍ତି ତେଣୁ କିନ୍ତୁ ଆମର ଏତିକି ପ୍ରଶ୍ନ କ'ଣ ପାଇଁ ଲୋକ ନାଇଁ ନାଇଁ ଏଠି ପୁରୀର ଜନତା ପୁରୀର ସେବାୟତ ନିଜେ ମଧ୍ୟ ନିଜର ନିଜତ୍ୱ ହାରିଦେଲେ ଆମ ପୁରୀରେ କ'ଣ କେହି ନାହାନ୍ତି ଆମର ପରା ପଥୁରିଆ ସାହି ଅଛି ସେଠି କ'ଣ କାରିଗର ନାହାନ୍ତି କାଳ କାଳରୁ ଯେଉଁମାନେ ସେ ଶ୍ରୀମନ୍ଦିର ତିଆରି କରିଥିଲେ ତାହେଲେ ସେଠି ଏଇ ଯେଉଁ ପାଉଁଶ ଇଟାରେ ତିଆରି ହେଉଛି କ'ଣ ସେଟାକ କି ଜିନିଷ କାହିଁକି ପାଇଁ ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ ହେଉଛି ତାର ଆଜି କେଉଁଥିପାଇଁ ଏ ପ୍ରକାର ଚାଲିଛି କାହା ସ୍ୱାର୍ଥରେ ସେଠି ପ୍ଲାଷ୍ଟିକ ଗଛ ଲାଗୁଛି ଭାଇ କହୁଥିଲେ ଯୋଉଟେ ପାଠାଗାର ରଘୁନନ୍ଦନ ପାଠାଗାର ତାହେଲେ ସେଠି କ'ଣ ଅସ୍ମିତାଟାକୁ ବଳି ଦିଆଯାଉଛି ସାରା ଯୋଉଠି ମନ୍ଦିର ଅଛି ସେଠି ମଠ ଅଛି ତାହେଲେ ମଠକୁ ଯଦି ବଳି ଦିଆଯିବ ତାହେଲେ କାହିଁକି ସେ ଅଯୋଧ୍ୟା ଭଳିଆ ନ ହବ ତାହେଲେ ଏ ପ୍ରଶ୍ନର ଉତ୍ତର ତାହେଲେ ସରକାର ଜାଣିଶୁଣିକିରି ଏଠି ହିନ୍ଦୁତ୍ୱଟାକୁ ବଳି ଦେବେ ହିନ୍ଦୁ ବିଚାରଧାରାକୁ ବଳି ଦେବାକୁ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ହିନ୍ଦୁ ଏ ଜଗତରୁ ନିଶ୍ଚିନ୍ତ ହୋଇଯିବ ତାରି ହିଁ ପ୍ରତିଜ୍ଞା ନେଇଛନ୍ତି ଇଏ ଜିଲ୍ଲାପାଳ ଆଉ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏ ବିଜୁ ଜନତା ଦଳର ଯେଉଁମାନେ ସବୁ ରହିଲେ ଚାଟୁକାରମାନେ ସେମାନେ ଆଜି ତାଙ୍କର ସମର୍ଥକ ନିରବ ସମର୍ଥକ ଆଉ କିଛି ଖରାପ ଭାବିବେନି ଯେହେତୁ ସେମାନେ ଆଗକୁ ନିର୍ବାଚନ ଅଛି ଆଶାୟୀ ଅଛନ୍ତି ତେଣୁ ବାଧ୍ୟ ହେଇକି ମାନେ ପୋଷା ଶୁଆ ଭଳି ଗାଉଛନ୍ତି କିନ୍ତୁ ମୋର ବିନମ୍ର ଅନୁରୋଧ କେବେ ହେଲେ ଆପଣ ପୋଷା ଶୁଆ କହିଦେଲେ ବହୁତ ଦାମିକା କଥା କହିଦେଲେ ଏଠି ବାଚସ୍ପତି କହୁଛନ୍ତି ମୁଁ ନବୀନ ବାବୁଙ୍କ କୁକୁର ଉପବାଚସ୍ପତି କହୁଛନ୍ତି ମୁଁ ନବୀନ ବାବୁଙ୍କ ଚାକର ତାହେଲେ ଏଇଥିରୁ ଜାଣିଥିବେ ଏକର ସବୁ ଅବସ୍ଥା କ'ଣ ଉପବାଚସ୍ପତି ଜାଣୁଥିବେ ଯେତେବେଳେ ସର୍କୁଲେଟର ମହୋଦୟ ମୋ ସହିତ ଟିକେ ଆଲୋଚନା କଲେ ମତେ କହିଲା ସୂର୍ଯ୍ୟ ବାବୁ କାହିଁ ବିରୋଧ କରୁଛୁ ମୁଁ କହିଲି କାମକୁ ବିରୋଧ କରୁନି ଆପଣଙ୍କ ସରକାର ଖଣି ଖାଦାନ ଜମି ଜଙ୍ଗଲ ପାଣି ବିକି ସାରିଲା ପରେ ବର୍ତ୍ତମାନ ଅଡ଼ଉଣିଆ ଅଫିସରଙ୍କର ଉପଦେଶ ହଉ ବା ତାଙ୍କ ପ୍ରରୋଚନାରେ ହଉ ଯାହା ଆପଣ କହିପାରନ୍ତି ଆଜି ଆମର ଓଡ଼ିଶାର ଯେଉଁ ମୂଳ ଐତିହ୍ୟ ସଂସ୍କୃତି ପରମ୍ପରା ତାକୁ ଧ୍ୱଂସ କରିବାକୁ ବସିଛନ୍ତି ମଠ ସଂସ୍କୃତି ମଠ ପରମ୍ପରା ଏକ୍ଜାକ୍ଟଲି ଆଜି ଶ୍ରୀମନ୍ଦିର ଭିତରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଥିଲା ସେ ଆଜି ନଷ୍ଟ ହେଇଯାଇଛି ମନ୍ଦିର ଚାରିପଟରେ ମହନ୍ତମାନଙ୍କୁ ନିର୍ଯାତନା ଦିଆଗଲା ସାଧୁସନ୍ଥମାନଙ୍କୁ ନିର୍ଯାତନା ଦିଆଗଲା ବ୍ରାହ୍ମଣମାନଙ୍କୁ ବଡ଼ଦାଣ୍ଡରେ ବସେଇ ଦିଆଗଲା ମନ୍ଦିର ଭିତରେ ରୀତିନୀତି ହାମ୍ପର କଲା କ'ଣ ଆପଣମାନେ କରୁଛନ୍ତି ତାହେଲେ ଶ୍ରୀମନ୍ଦିର ପାଇଁ ନା ଆପଣ ବର୍ତ୍ତମାନ ଏଇ ଯେଉଁ 5G ସଚିବ ଆସିଛନ୍ତି ହେରି ଓପନ୍ ସେ ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ମନ୍ଦିର ଅଛି ତାର ସୌନ୍ଦର୍ଯ୍ୟକରଣ ନାଁରେ ଭକ୍ତଙ୍କୁ ସୁବିଧା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ବର୍ତ୍ତମାନ ହରି ଲୁଟ୍ କରୁଛନ୍ତି ଆଉ କୋଉଠି କିଛି ନାହିଁ ସବୁ ଖାଇକି ଶେଷ କରିଦେଇଛନ୍ତି ତେଣୁ ଆଜି ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଲା କୁଆଡ଼େ
ପରିଚୟ ହେଲା ପ୍ରାଣ କେନ୍ଦ୍ର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁ ନାହାନ୍ତି ତ ଓଡ଼ିଆ ଜାତି ନାହିଁ ସେଇଥିପାଇଁ ଏ ଲଢେଇ ଆମେ ଆରମ୍ଭ କରିଥିଲୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲୁ ଏମିତି କଲିକତାର ଯିଏ ରିଜିନାଲ ଡାଇରେକ୍ଟର ଅଛନ୍ତି ଆଞ୍ଚଳିକ ଅଧିକାରୀ ଏ ସେରେ ତାଙ୍କୁ ମହାପ୍ରସାଦ ଛୁଆଁକିରି ରାଣ କରାଇଥିଲୁ ସତ କହିବା ହାଇକୋର୍ଟରେ ସେ ମାନିଥିଲେ ସତ କହିଥିଲେ ହାଇକୋର୍ଟରେ ଠିକ ଅଛି ରାୟଗୁରୁ ବାବୁ ଭଲ କି ବ୍ୟାଖ୍ୟା କରିପାରିବେ ହଁ ଏନ୍ଓସି ଆସିଛି ଯେଉଁଟାକୁ ଏକ୍ଜିବିଟ୍ କରିଥିଲେ ପୁରୀ ଜିଲ୍ଲାପାଳ ସେ ଦାଟି ପାର୍ସିଆଲି ଏକ୍ଜିବିଟ୍ କରିଥିଲା ଭାଙ୍ଗିକିରି ମୋଡ଼ିକିରି ଜିଲ୍ଲାପାଳ ମୋଡ଼ିକିରି ଏମିତି ଦେଖେଇଥିଲେ ସାମ୍ବାଦିକମାନଙ୍କୁ ଯେଉଁଦିନ ସନ୍ଦେହ ପ୍ରକଟ କରାଯାଇଥିଲା ଶ୍ରୀ ଜଗନ୍ନାଥ ସେନା ଓ ସାମ୍ବାଦିକମାନେ ଏମିତି ମୋଡ଼ିକିରି ଦେଖେଇଥିଲେ ଆକୁ ଯେଉଁ ଚେୟାରମ୍ୟାନ୍ ଯେଉଁ ଖୋଲିକି ଦେଖୁଛନ୍ତି ଆମକୁ ୟା ଦେହରେ ଏନ୍ଓସି ସବୁ ଅବଜେକ୍ସନ୍ ଦିଆ ହେଇନି ଯେଉଁଥିପାଇଁ ରାଜ୍ୟ ସରକାର ଏ ଖୋଲାଟାରେ ଖୋଲାମେଲା ଦେଖେଇଲେ ପାଇନାହାନ୍ତି ଆପଣ ରିସେପ୍ସନ୍ ସେଣ୍ଟର ପାଇଁ ପାଇନାହାନ୍ତି ଆପଣଙ୍କର ଯୋଉ ଅନ୍ତତଃ ଏକ୍ସେପ୍ଟ ଫୋର୍ ଟଏଲେଟ୍ ଡିପିଆର୍ ପହଞ୍ଚିନି ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ବାରମ୍ବାର ପରିବର୍ତ୍ତନ ହେଇଛି ଗୃହ ଅନୁମତି ଦେଇଥିଲା ସେ ଯୋଉ ବିଧାନସଭା ଦଳମତ ବିଚାରଧାରାରେ ଅନୁମତି ଦେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁମତି ଦେଇଥିଲା ସେ ଗୃହରେ ଆଶଙ୍କା ପ୍ରକଟ କରି ଯେତେବେଳେ ଗୋଟେ ଗୃହ କମିଟି ହେଲା ଦୁର୍ଭାଗ୍ୟ ଆମର ବାଚସ୍ପତି ଯିଏ ରାଜନୀତିର ଉର୍ଦ୍ଧ୍ୱରେ ସେ କହୁଛନ୍ତି ରାଜନୀତି ସରୁ ରାଜନୀତି ହାଉସ୍ ଆପଣ କୋର୍ଟରେ ଅଛି ରାଜନୀତି ସରୁ ରାଜନୀତି କିଏ କରୁଛି ସରକାର ଦଳ ରାଜନୀତି କରୁଛି ଶ୍ରୀ ଜଗନ୍ନାଥ ଚାଲିଛି ଶ୍ରୀ ଜଗନ୍ନାଥ ଆମର ହୋଇଛି ଆମର ପରମ୍ପରା ଆମର ଗର୍ବ ଆମର ଗୌରବ ଆମର ଅସ୍ମିତା ସମସ୍ତଙ୍କର ଅବଗତିରେ ମୁଁ କହୁଛି ଯୋଉଟା ଏଇନେ କହୁଥିଲେ ଯେ ଯୋଉ ଡିପିଆର କଥା କହୁଛନ୍ତି ହାଇକୋର୍ଟ କହିଲେ ହାଇକୋର୍ଟ ସତ୍ୟପାଠ ଦେଲେ ଯେ ଓବିସିସି କହୁଛି ମୋ ପାଖରେ ଯୋଉ ଡିପିଆର ଦେଇଥିଲେ ଏନ୍ଏମ୍ଏ ପାଖେ ସେଇ ଡିପିଆର ନାହିଁ ଏନ୍ଏମ୍ଏ ପାଖେ ଯାହା ଦେଇଥିଲେ ଯୋଉଟା ବିଧାନସଭାରେ ପାସ୍ କଲେ ଅନୁଭବ କହୁଥିଲେ ଏଇଟା ବିଧାନସଭାରେ ହେଇଛି ଆମେ ମଧ୍ୟ ସେଇ ଡ୍ରଇଂ ଦେଖିଥିଲୁ ଯେତେବେଳେ ଆମେ ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ସେ ଡ୍ରଇଂରେ ଦେଖିବେ 1.5 meter ଲେଖା ହେଇକି ଡ୍ରଇଂ ମରା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଫଳକକୁ ଉଠେଇ ଦିଆଗଲା ଏବଂ ପୁଣି ତାକୁ ଚେଞ୍ଜ କରିଦିଆଗଲା ସେଇଥିପାଇଁ ହାଇକୋର୍ଟରେ କହିଲେ ଡିପିଆର୍ଟା ତାଳମେଳ ନାହିଁ ଡିପିଆର୍ ବଦଳୁଛି ଦ୍ୱିତୀୟ କଥା ଏନ୍ଓସି କି ଆସିବା ଏନ୍ଓସି ଆପଣଙ୍କୁ ସ୍ପଷ୍ଟ ଭାବେ କହିଲା ଏନ୍ଏମ୍ଏ ପାଖରେ କୌଣସି ଅଧିକାର ନାହିଁ ଏନ୍ଓସି ଦେବା ପାଇଁ କିମ୍ବା ପରମିସନ ଦେବା ପାଇଁ ଆନ୍ସର ଆକ୍ଟରେ କୌଣସି ଅଧିକାର ନାହିଁ ଏନ୍ଓସି କେବେ ଦେଇପାରିବ ନାହିଁ କି ପରମିସନ ଦେଇପାରିବ ନାହିଁ କିଏ କ'ଣ କରିବ ଏନ୍ଏମ୍ଏ ନା ଏନ୍ଏମ୍ଏ କେବଳ ରେକମେଣ୍ଡ କରିବ ଟୁ ଦ କମ୍ପିଟେଣ୍ଟ ଅଥରିଟି ସୁପାରିଶ କରିବ କାହାକୁ କରିବ ନା ଡିଜିଏସ୍ଆଇ ଡିଜିଏସ୍ଆଇ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଟୁ ସାଙ୍କ୍ସନ୍ ପରମିସନ୍ ଏକ ଦ୍ୱିତୀୟ କଥା କହିବି ଆଚ୍ଛା ଏକ କଥା କ'ଣ ସୁପ୍ରିମ କୋର୍ଟର ଲୟର ଜାଣିନାହାନ୍ତି ପିନାକୀ ମିଶ୍ର ଆଜ୍ଞା ପିନାକୀ ବାବୁ କ'ଣ ଜାଣିଛନ୍ତି ଆମେ ଜାଣିଛୁ ସେ ପିନାକୀ ବାବୁ ମୁଁ ତ ସେଠି ଚ୍ୟାଲେଞ୍ଜ କଲି ଆନ୍ସର ଆକ୍ଟ ଅନୁଯାୟୀ ତ ଚାଲିଛି ଏ ମକଦ୍ଦମା ଯୋଉଠି ଆନ୍ସର ଆକ୍ଟ ଅନୁଯାୟୀ ତ ଇଏ ଆକ୍ଟରେ ଯାହା ଲେଖା ହେଇଛି ଆମେ କହୁଛୁ ଏବଂ ଯୋଉଟା ଏମାନେ କହିଲେ ଏନ୍ଓସି ତାକୁ ନେଇକିରି ସେମାନେ ଏବେ କାମ କରୁଛନ୍ତି ସେଇଟା ଆପଣ ଦେଖିବେ ମୁଁ ଏକ ଚିଠି ଦେଇଛି ଏବଂ ତାକୁ କାଗଜ ଦେଇଛି ସେଥିରେ 28/5/21 ମାନେ ଗତ ବର୍ଷ ଠିକ୍ ଆଜିକି ବର୍ଷ ତଳେ ଇଏ ଯେତେବେଳେ ଆପ୍ଲାଏ କଲେ ରୁଲ୍ସ ଅନୁଯାୟୀ କାହାକୁ ଆପ୍ଲାଏ କଲେ ଏନ୍ଏମ୍ଏକୁ ଦେଇଦେଲେ ଯେ ଆମକୁ ବର୍ତ୍ତମାନ ଦିଅ ପରମିସନ କାମ କରିବା ପାଇଁ ଯୋଉଟା 14 ଜିନିଷ ଦେଇଥିଲେ ଆଜ୍ଞା 14 ପ୍ରୋଜେକ୍ଟ ଯୋଉଟା ପିନାକୀ ବାବୁ କହୁଛନ୍ତି 4 ଟଏଲେଟ୍ ବୋଲି ଜାଣିନାହାନ୍ତି ପିନାକୀ ବାବୁ ଦେଖିନାହାନ୍ତି ବୋଧେ ଅନୁଭବ ଦେଖିନଥିବେ 14 ପ୍ରୋଜେକ୍ଟ ପାଇଁ ସେ ଦେଇଥିଲେ ଯୋଉଟା ଯୋଉ ଦିଟା ଯାକ ବୋଧେ ଦେଖିବେ ରିସେପ୍ସନ୍ ସେଣ୍ଟର ଅଛି ଏବଂ ତା ସହିତ ଜଗନ୍ନାଥ ଟେମ୍ପଲ ଅଫିସ ଅଛି ଏବଂ ସେଥିରେ ଦେଖିବେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆମକୁ ଏନ୍ଏମ୍ଏ ଆଜ୍ଞା ଗୋଟେ ମିନିଟ୍ ଏନ୍ଏମ୍ଏ
ଆଙ୍କୁ ଅନୁମତି ଦେଇପାରିବ ନାହିଁ, ତେଣୁ ଜଗନ୍ନାଥ ମନ୍ଦିରକୁ ସେ ଡାଇରେକ୍ସନ ଦେଇଛନ୍ତି ଏଏସ୍ଆଇ ଆଜି ବର୍ଷେ ତଳେ, ଯେ ତମେ ବର୍ତ୍ତମାନ ଏଏସ୍ଆଇ ଡିଜିକୁ ଲେଖ ଚିଠି, ସିଏ ଯଦି ପରମିଶନ ଦେବେ ତାହେଲେ କାମ ହବ। ଠିକ ଅଛି, ଟିକେ ସ୍ପଷ୍ଟ ଶୁଣନ୍ତୁ, ମୁଁ ଟିକେ ଯାହା ହେଲେ ପଚାରିଲେ ସେଇଆ କହିବି, ଆପଣ କହିଲା ବେଳେ ମତେ ରୋକିବେ ଇଣ୍ଟରପ୍ଟ କରିବେନି, କାରଣ ଆପଣଙ୍କ ଚ୍ୟାନେଲ ଟିକେ ଅଛି, ଆପଣ ଯୋଉ ଚ୍ୟାନେଲ ଯାହା ଚାହିଁବ ଆମକୁ ଡାକ୍ସନ ନାମ କହିବାକୁ, ଆପଣଙ୍କୁ ପୁରା ସୁଯୋଗ ଦିଆ ଚ୍ୟାନେଲ ଅଛି, ପୁରା ମହାପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ମନ୍ଦିର ଯେତେବେଳେ ପଥର ଖସିଲା, ସେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଯେତେବେଳେ ମନ୍ଦିର ପଥର ଖସିଲା ସମସ୍ତେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜଗନ୍ନାଥ ଭକ୍ତ କାନ୍ଦିଲେ କହିଲେ ମନ୍ଦିର ଭାଙ୍ଗିଯିବ, ସେତେବେଳେ ବିଜୁ ପଟ୍ଟନାୟକ ପୁରା ସାହସିକତା ଭାବରେ ଅସ୍ଥାୟୀ ସିଂହାସନ କରି ଜଗନ୍ନାଥଙ୍କ ମନ୍ଦିର ରିପ୍ୟାରିଂ କରିକି ଥୋଇଦେଲେ, ଆଜି ଶହ ଶହ ବର୍ଷ ପାଇଁ ଠିକ୍। ତାଙ୍କରି ପୁଅ ନବୀନ ପଟ୍ଟନାୟକ ଆଜି ଚିନ୍ତା କରି କେଉଁ ସରକାର ଚିନ୍ତା କରୁନଥିଲେ, ଏତେ ଟଙ୍କା ଜଗନ୍ନାଥଙ୍କ ପାଇଁ ଚିନ୍ତା କରି ମନ୍ଦିର ଚାରିପଟ ଉନ୍ନତି କରି କେମିତି ହବ, ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆସିବେ କେମିତି ହବ, ଏଇ ସେଇ କଥା ଯୋଉ ହେଲା ଆପଣଙ୍କୁ ମୁଁ ପ୍ରଥମରୁ କହିଲି ଏଏସ୍ଆଇ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛି, ତା ଦେହରେ ଜଣେ ସଭ୍ୟ, ତା ଦେହରେ ଜଣେ ବସନ୍ତି, ତାଙ୍କର ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ଆପଣଙ୍କୁ ଏନ୍ଓସି ଦେଇଛି, ଦେଖିଲେ ସେଇଟା କିଛି ନୁହଁ, କିଛି ନୁହଁ, କ'ଣ ସେ କେନ୍ଦ୍ର ସରକାର ଯଦି ଅଛି ଦମ ସମିତି ପାତ୍ର ଆଉଥିଲେ କିଏ କହିଲେ ସେଠୁ କହିକି କେନ୍ଦ୍ରରୁ ବନ୍ଦ କରିଦେଉନାହାନ୍ତି, ହାଇକୋର୍ଟକୁ କହିକି ଷ୍ଟେଟ୍ ବନ୍ଦ କରିଦେଉନାହାନ୍ତି, ଆପଣ ଟିକେ କ୍ଲିୟର କରୁନାହାନ୍ତି ଏ ଯୋଉ ଏନ୍ଓସି ଲେଟରକୁ କଥା କହୁଛନ୍ତି, ଟିକେ ଶୁଣନ୍ତୁ, ଆପଣ ଯାହା ଶରଦବାବୁ କହିଲେ ମୁଁ ସେଇଆ ପଚାରୁଛି, ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ କମ୍ପିଟେଣ୍ଟ ଅଥରିଟି ନୁହଁ ଏମ୍ଏମ୍ଏ, ଏଏସ୍ଆଇ ର ଏଏସ୍ଆଇ ଡିଜି ଦେବେ, ଏଏସ୍ଆଇ ଡିଜି ଅନୁମତି ଦେବାକୁ ପଡିବ, ଏଏସ୍ଆଇ ଡିଜି ପୁରୀ ଆସିଲେ ଚାରିପଟ ବୁଲିଲେ, ଆପଣ ରୁହନ୍ତୁ, ଆପଣ ଲେଟର କାଢ଼ନ୍ତୁ, ଲେଟର କାଢ଼ନ୍ତୁ, ଯୋଉ ଲେଟର ଅଛି ଆପଣ ଆପଣ ସୁପ୍ରିମକୋର୍ଟ ଦେଖିଦେଲା ଯେ ଏଏସ୍ଆଇ ଡାଇରେକ୍ସନ ଦେଇଛି, ସୁପ୍ରିମକୋର୍ଟ ଠୁ ଆଉ ବଡ କେହି ନାହାନ୍ତି, ସୁପ୍ରିମକୋର୍ଟ କେସରେ ଏଠି ମୁଣାଳିପାଣି କେସରେ ଅର୍ଡର ଦେଇଛି ଏସ୍ଆଇକି ଯେ ମନ୍ଦିର ଚାରିପଟର ଟଏଲେଟ୍ ଏବଂ ପାଣି ଏବେ ଗୁଡା ଯୋଉ କାମ ଓଡ଼ିଶା ସଙ୍ଗେ ସାଙ୍ଗେ ମିଶିକିରି ତମେ କର। ସେଇ କଥା କୁହ,
मान्यवर सुप्रीम कोर्ट मुलायणी पारी कोर्ट केस रे जहां कहिसंती एएसआई की डायरेक्शन देइसंती जे तमे यार रक्षाबेक्षण करिवो ठीक है सुनो तू सुनो तू यार रक्षाबेक्षण करिवो एबो ता सहित जहां जहां काम होई पर ता देखिवो सुनो तू लगे सही अनुसार आपन को सरकार श्रीजगन्नाथ टेम्पल आडमिनिस्ट्रेशन एएसआई की चिट्ठी लिखिला कि मते ए ए परमिशन दियो बोली आउट देखौ जी डायरेक्शन एवं परवर्ती फेब्रुआरी मास रे एएसआई तुमको कहिला तिथि दे कि जे काम बंद करो एवं सेही फेब्रुआरी मास लास्ट वीक रे आपनक सरकार रे वास डिपार्टमेंट को लिखि दो तिथि तमे एथि जहा करतो डीपीआर दियो सेतो कलो नै चुप है कि बसे के काम कलो आज सत्यपाठ दाखल कला बेले तमे कहउच कोनो ना रेगुलेटर जन को हमें नै जो रिसर्च सेंटर आज यू टर्न कोन बाई से कोई से कोई भूल कतला बोली भूल कतला बोली आज कोई कोई यूटर्न कौन भाई कोई यूटर्न फकर बाबू सरकार और सरकारी दल रो 37 अंशीदार पुरी रो प्राक्तन नवगरपाल जे को अंत तो प्राउडली जे प्रोनाउंस करंती मु सेवायत बोली तंग कथा रे ताळमळ नै सरकार कथा रे भी ताळमळ नै से जो एएसआई कथा कहउछंती एएसआई बारंबार डिटेल्स प्रोजेक्ट रिपोर्ट जोडा दबा कथा देइनांती आपन कर जो एएसआई रो जो कहउछंती अकर जो मंदिर परिचालन कमिटी रो सदस्य से सर्वोच्च कार्यकर्ता नहोती से माने बारंबार अनुरोध राज्य सरकार प्रश्न अच्छे टे साधारण लोक पचार साधारण लोक पचारे पचार भल काम हो समस्त कहतु जदि भल काम हो आईन अनुसार अनुमति नहीं हवा उचित ना नहीं आज्ञा आपण मैंने कहते ना नहीं आम तरबर भाव जोर जबरदस्ती करवा ना गोटे भल काम जी करवा आईन अनुसार अनुमति नहीं करवा ना ना आपण मैंने कहते हाँ कि नहीं अच्छा जो गोटे विश्वस्तरीय कहते आज्ञा ये पाउश इटारे पाउश इटा चारटंकिया इटारे विश्वस्तरीय काम हुए ना बस्ती स्तरीय हुए विश्वस्तरीय पुणी ये कहते पांच वर्ष पाउश इटारे यूनिवर्सल डिक्लेरेशन कहिला जे प्रत्येक साधारण मनिषटे ए भारत वर्ष रे विश्व रे जहां काम हबो ता उपर से प्रतिक्रिया रखि परिवो जे मते दुख लागुची एटी बीजेपी बीजेडी रो जो माने प्रतिनिधित्व करुछंती सेमानकर जो भाषागता संजमता एवं जो भला चातुरतार सा कथा कहउछंती आमे बोधे एटी जो माने सब दर्शनारी बसिछंती आमे के जानि परुनु आपण गोटे कथा स्पष्ट भाव में कही पारना जे ये सही नुह ये आमर परमिशन अच्छी कि नहीं हाँ जे छात्र हिसाब से नहीं पारती गोटे साधारण नागरिक हिसाब से नहीं पारती आम मैंने जापरचु आपण मैंने कौन कहवाक चाहते आपण मैंने सरकार दलाल से बीजेपी हूँ कि बीजेडी हूँ आपंकर विधायक अच्छा आज गोटे कथ कह कल की आउ गोटे कथा आपंकर जन एमपी आपण विधायक देखा करूना आज आउ गोटे कथ कल आउ गोटे कथ आपण केन्द्र में
ଭାଇ ମୁଁ ସ୍ପଷ୍ଟ ଭାବରେ କହୁଛି, ବିଜେପି ବିଜେଡ଼ି କୋଳାକୋଳି ହେଇକିରି ସବୁଯାକ ଦେଶକୁ ଲୁଣ୍ଠନ କରି ଆପଣମାନେ ଖାଉଛନ୍ତି, ଆଉ ଏଠି ଆମେ ଯେଉଁମାନେ ବସୁଛେ ଆପଣମାନେ ଆମମାନଙ୍କୁ ଭକୁଆ ପାଉଛନ୍ତି। ଆଜି ଶୁଣନ୍ତୁ ଭାଇ ଶୁଣନ୍ତୁ ଆମେ ସବୁ ଭକୁଆ ବୋଲି ଆପଣମାନେ ଜବାବ ଦେଇ ହେବା କଥା, ଆପଣମାନେ ଆମେ ଆପଣଙ୍କୁ ଜବାବ ଅସୁଲ କରିବା କଥା। ଆପଣମାନେ ଯେଉଁମାନେ ସବୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ରାଜନୈତିକ ଦଳର, ଆପଣଙ୍କ ସୁପ୍ରିମକୋର୍ଟ କହିଲା ଯଦି ସରକାର ଲୋକମାନଙ୍କୁ ଯଥାଚିତ ସମ୍ମାନ ନ ଦିଏ ଲୋକମାନେ ଯାହା ଚାହିଁବେ ତାହା କରିପାରିବେ, ସେଇ କରିବା କଥାଟା କହୁଛି। ଆପଣଙ୍କ ବେକରେ ଗାମୁଛା ପକାଇ ଆମ ରାଜରାସ୍ତାରେ ବୁଲିବା କଥା, ଆମେମାନେ ଯେଉଁମାନେ ବଇଛେ ଆମେମାନେ କୁକୁର କି କ'ଣ ବିଲୁ ଆମେ ଜାଣିପାରୁନୁ, ଆପଣମାନଙ୍କ ବେକରେ ଗାମୁଛା ପକାଇ ସେଇଠୁ ଆରମ୍ଭ କରିକି ଯେଉଁ ଆପଣଙ୍କର ସୁଦର୍ଶନ ଶଙ୍କର ବାବୁଙ୍କଠୁ ଆରମ୍ଭ କରିକିରି ଆପଣ ଯେଉଁମାନେ ଅଛନ୍ତି ତାଙ୍କ ବେକରେ ଗାମୁଛା ପକାଇ ଆମେ ବାଡ଼େଇବା କଥା। ଆମ୍ବେଦକର କହିଲେ ଏ ଦେଶରେ ଶିକ୍ଷାର ଉନ୍ନତି ହେବା କଥା ନା ମନ୍ଦିରର ଉନ୍ନତି ହେବା କଥା, ଶିକ୍ଷାର ଉନ୍ନତି କଥା ଆପଣଙ୍କ ବିଜେଡି ଦିନେ କହିବନି ବିଜେପି ଦିନେ କହିବନି। ଆଜି ଆପଣ ଆମମାନଙ୍କୁ ଭକୁଆ ବନେଇବା ପାଇଁ ଏଠି ଆସିକି ସଂଘୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାରମାନଙ୍କୁ ସହାୟ କରିବାର ଆବଶ୍ୟକତା ଅଛି ଯେ ଶେଷ ଯାଏଁ ନୁହଁ। ଆପଣଙ୍କର ଶିକ୍ଷାନୀତି ସମ୍ପର୍କରେ ତୁମର ବୋଧେ ଧାରଣା ନାହିଁ, ସମଗ୍ର ଭାରତବର୍ଷରେ ଜାତୀୟ ଶିକ୍ଷାନୀତି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କରାହୋଇଛି ଏବଂ ଆମର ସୌଭାଗ୍ୟ ଭାରତବର୍ଷର ଜଣେ ଅନ୍ତତଃ ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ସମଗ୍ର ଭାରତବର୍ଷର ଶୈକ୍ଷିକ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଆନ୍ଦୋଳନ ଆରମ୍ଭ କରିଛି। ତେଣୁ ଯେଉଁ କଥା କୁହାଯାଉଛି ମନ୍ଦିର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଗୋଟେ ସଂଘୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରାଜ୍ୟ ସରକାରମାନଙ୍କୁ ସହାୟ କରିବାର ଅଛି, କିନ୍ତୁ ରାଜ୍ୟ ସରକାର ଅନ୍ତତଃ ଗୋଟେ ସମୟରେ କୁହାଯାଉଥିଲା ଓଡ଼ିଶାର ଦାୟିତ୍ୱ ନବୀନ ପଟ୍ଟନାୟକ ସରକାର ସ୍ଥାୟିତ୍ୱ କଂଗ୍ରେସର ଦାୟିତ୍ୱ, ଏବେ ଏକ ଯେଉଁ ଅଭିଯୋଗ ତୁମେ ସମାନ ଭାବେ ଆଣିଛ ଏ ହେଉଛି ସଂଘୀୟ ଗଣତନ୍ତ୍ରକୁ ସହାୟ କରିବାର ଅଧିକାର ଅଛି ଗୋଟେ ଭାରତ ସରକାର, କିନ୍ତୁ ଯେଉଁ ଭାବେ ଯିଏ ଲୁଟ୍ କରୁଛନ୍ତି ଯେଉଁ ସରକାର ଦାୟିତ୍ୱ ନେଇଛି ସଂଘୀୟ ଆମର ଏଏସ୍ଆଇ ହେଉ କି ଭାରତବର୍ଷର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯେଉଁ କର୍ମଚାରୀମାନେ ସେମାନେ ଯାଚିକା ଆଫିଡେଭିଟ୍ ଦେବା ଯାଏ କୋର୍ଟରେ ଗଲେନି। ଗୋଟେ ସରକାର ହରି ଲୁଟ୍ କରିବା ପାଇଁ ଯାଏ ଓଡ଼ିଶାର ଜମି ଜଳ ଜଙ୍ଗଲ ଖଡ଼ି ଚିଟ୍ ଫଟ୍ ଲୁଟ୍ କଲା, ଯିଏ ରତ୍ନ ପଥର ଲୁଟ୍ କଲା, ଯିଏ ରତ୍ନ ଭଣ୍ଡାର ଲୁଟ୍ କଲା, ସେ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି ସେ ବିରୁଦ୍ଧରେ ଜନବନ୍ଧୁକୁ ବିବାଦ କରିବା ପାଇଁ ଜନତା ଦଲାଲ ହେବାର ଆବଶ୍ୟକତା ନାହିଁ। ଅନୁମତି ଦେଇନି ଏସ୍ଆଇ ଆଇନ କଥା ଅଛି, ମୁଁ ନିଜେ କହୁନି, ଆଇନ କହିଲା ଏସ୍ଆଇ ଇମିଡିଏଟ୍ ଏଫ୍ଆଇଆର୍ ଦବା କଥା। ଶୁଣନ୍ତୁ ଟିକେ, ଏସ୍ଆଇ ହଉଛି କେନ୍ଦ୍ର କଲ୍ଚର ବିଭାଗ ଅଧୀନରେ, କଲ୍ଚର ବିଭାଗ ତାଙ୍କୁ ଡାଇରେକ୍ସନ ଦବା କଥା। କଲ୍ଚର ବିଭାଗ ଡିପାର୍ଟମେଣ୍ଟ ମନ୍ତ୍ରୀ ପାଖକୁ ଓଡ଼ିଶା କିଛି ଲୋକ ଯାଇଥିଲେ, ସିଏ ଡାଇରେକ୍ସନ ଦେଇପାରିଲେନି ଏସ୍ଆଇକି ତୁମେ ଏଫ୍ଆଇଆର୍ ଦିଅ ବୋଲି, ଆଉ ଏସ୍ଆଇ ତାଙ୍କ ଅଧୀନରେ ଏବଂ ଏସ୍ଆଇ ସମ୍ପୂର୍ଣ୍ଣ ନିରବ ଯୋଗୁଁ ଆଜି କାମ ହେଇଗଲା। ଫେବୃଆରୀ ମାସରୁ କାମ ବନ୍ଦ ହେଇଥାନ୍ତା, ରାଜନୈତିକ ଯିବାନି ଶ୍ରୀଯୁକ୍ତ ରାୟଗୁରୁ ଯୋଉ କଥା ଉଠେଇଛନ୍ତି କହିବେ ଅଧିବକ୍ତା ଶ୍ରୀଯୁକ୍ତ ରାୟଗୁରୁ ଯୋଉ ପ୍ରଶ୍ନ ଉଠାଇଛନ୍ତି ଏସଆଇ କଥା ଉଠାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ଯେ ସିଏ ପଚାରିଲେ ଆମ ପାଖରେ ଅନୁମତି ଅଛି ନା ନାହିଁ, କହିଲେ ଉତ୍ତର ଆସିଲା ଆମ ପାଖରେ ସବୁ ଅଛି ଭୁଲ ନାହିଁ। ଯଦି ଆପଣଙ୍କର ଭୁଲ ନାହିଁ
ତାହେଲେ ଗତକାଲି ମାନ୍ୟବର କୋର୍ଟ ଜିଲ୍ଲାପାଳଙ୍କୁ କାହିଁ ମୁଦଲା କରି କେସ୍ ହେଲା? ଯଦି ଆପଣଙ୍କର ଭୁଲ ନାହିଁ ତାହେଲେ ଓବିସିସି କାଲି କୋର୍ଟ କାହିଁ କହିଲେ ତମେ ହେଲ ମୁଦଲା, ତାଙ୍କୁ ଗିରଫ କରାଯାଉ, କେସ୍ କାହିଁକି ହେଲା? ଯଦି ଆପଣ ଭୁଲ କରିନଥିଲେ ତାହେଲେ କୋର୍ଟ ଭୁଲ ଉତ୍ତର ଦିଅନ୍ତୁ, ତାହେଲେ କୋର୍ଟ ଭୁଲ ନା ଆପଣ ଭୁଲ? ହାଇକୋର୍ଟରେ କେସ୍ ଥିଲା ବେଳେ ଏଜିଜେବି କିଏ ଆମେ ଶୁଣୁଥିଲୁ କଥା ହଉଛି ଯେତେବେଳେ ନେତା ନୀତି ଭ୍ରଷ୍ଟ ହେଇଯାଏ ସେତେବେଳେ ଜନତାଙ୍କର କାର୍ଯ୍ୟ ଆରମ୍ଭ ହୁଏ। ଆମେ ଯଦି ସଚେତନ ନାଗରିକ ତାହେଲେ ଆମେ କ'ଣ କରୁଛେ? ଆମେ ସଭାରେ ଠିଆ ହେଉଛେ, ଭାଷଣବାଜି କରୁଛେ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି ଏଠି କେନ୍ଦ୍ର ସରକାର ଯାହା ବି ନିର୍ଦ୍ଦେଶ ଦିଅନ୍ତୁ କୌଣସି ଗୋଟେ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳୁନାହାନ୍ତି। ଏଇଟା ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛୁ। ଆଜି ଦେଖନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ସବୁଠି ଦୁର୍ନୀତି ମାନେ ଭରପୁର ହେଇ ଦୁର୍ନୀତି ଅଛି, ମନ ଇଚ୍ଛା କରୁଛନ୍ତି। ତେଣୁ କୌଣସି କାର୍ଯ୍ୟକୁ ବ୍ଲକ ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ତେଣୁ ଏଠି ଟିକେ ଭାଇ ଅଧୀନରେ କାମ କରୁଛି ଏବଂ ଶଙ୍କର ବାବୁ ଆମ ଏଠାର ପ୍ରତିନିଧିତ୍ୱ କରୁଛନ୍ତି ବିଜେପିର। ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଏତିକି କଥା ଏଇଠି ଆଜି ସାଧାରଣ ଜନତା ହିସାବରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଯଦି ରାଜ୍ୟ ସରକାର ବିଜେଡ଼ି ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ଲୋକଙ୍କୁ ଶୋଷଣ କରୁଛି ଏବଂ ଅନ୍ୟାୟ ଅନୀତି କରୁଛି ଏବଂ ମନ ଇଚ୍ଛା କଳାପାହାଡ଼ ହେଇକି ଭାଙ୍ଗୁଛି, ଆମେ ତାକୁ ପ୍ରତିରୋଧ କରିବୁ। ଶଙ୍କର ବାବୁ ଆମ ସାଙ୍ଗେ ରାଜରାସ୍ତାକୁ ଓହ୍ଲେଇବେ, କେଉଁଦିନ ଡେଟ୍ ଠିକ୍ କରନ୍ତୁ, ମୁଁ ଆପଣଙ୍କ ଆଗରେ କହିଲି ଆମେ ମରିଲା ଯାଏଁ ସଂଗ୍ରାମ କରିବୁ, ମରିଲା ଯାଏଁ ସଂଗ୍ରାମ କରିବୁ। ଏବଂ ବିଜେଡ଼ି କ'ଣ କରିବ, ବିଜେଡ଼ି କ'ଣ କରିବ, କେତେ ପରସେଣ୍ଟ ଭୋଟ୍ ପାଇଛନ୍ତି ଶୁଣନ୍ତୁ, ବିଜେଡ଼ି ସାଧାରଣ ଜନତା ଠାରୁ 40% ଭୋଟ୍ ପାଇଛି, ଆଉ 60% ଲୋକ ବିଜେଡ଼ି, ଆମେ 60% ଲୋକ ତାଙ୍କ ବିରୋଧରେ ଅଛୁ। ସେମାନେ କ'ଣ କରିବେ? ଶଙ୍କର ବାବୁ ଯଦି ଆପଣ ସାଙ୍ଗରେ ଆସିବେ ଆମେ କାଲି ଆପଣ କହିବେ ନୋଟିସ୍ ଦେବୁ, ରାଜରାସ୍ତାରେ ବସିବୁ, ଏ ସବୁ ଗାଁରୁ ଶୁଣନ୍ତୁ ସାଧାରଣ ଲୋକ ଆସିବେ ରାଜରାସ୍ତାରେ ଓହ୍ଲେଇବେ, ବିଜେଡି ଗୌରବ ବାବୁ ବୁଝି ପାରୁନାହାନ୍ତି ହାଇକୋର୍ଟରେ ରିଟ୍ ହେଇଛି, ହୁଏତ ଅନୁମତି ନଥାଇ କାମ ହଉଛି କାମ ନ ହଉଛି, କିନ୍ତୁ ଏଠି ଏଜିଜେମ୍ ଗୋଟେ କେସ୍ ହେଇଛି, ବିନା ଅନୁମତିରେ କାମ ଯିଏ କରୁଛି ତା ନାଁରେ ପେନାଲ ପ୍ରୋଭିଜନ ହବ, ଆମସାର ଆକ୍ଟରେ ବନ୍ଧା ହବ, ଲକ୍ଷେ ଟଙ୍କା ଜରିମାନା। ବିଚାରଧାରା ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ପରିକଳ୍ପନା ପାଇଁ ଯୋଉ ପ୍ରସ୍ତାବ ସବୁ ବିଧାନସଭାରେ ପାରିତ ହେଇଥିଲା, ଯୋଉ କାର୍ଯ୍ୟକ୍ରମ ପାଇଁ କୌଣସି ବିରୋଧ ନାହିଁ, ବିଜେପିର ବିରୋଧ ନାହିଁ, ଆମେ ବିକାଶ ପାଇଁ କାହାର ବିରୋଧ ନାହିଁ, ଆପଣମାନେ ଯୋଉମାନେ ବସିଛନ୍ତି, ଆପଣମାନେ ଯୋଉମାନେ ମଞ୍ଚ ସାମ୍ନାରେ ଅଛନ୍ତି, କାହାର ବିରୋଧ ନାହିଁ, ଶ୍ରୀମନ୍ଦିର ବିକାଶ ହଉ, ଶ୍ରୀମନ୍ଦିର ବିକାଶ ନାଁରେ ଯୋଉ ବିନାଶ କାର୍ଯ୍ୟକ୍ରମ, ଯୋଉ କଳାପାହାଡ଼ର ଆକ୍ରମଣ ଚାଲିଛି, ଆପଣଙ୍କର ଯୋଉ କଥା ଡକ୍ଟର ସମିତି ପାତ୍ର କହୁଛନ୍ତି, ଆପଣଙ୍କର ଯୋଉ କଥା NSI, ଆପଣ କହୁଛନ୍ତି ଭାରତ ସରକାର କଲାନି, ଭାରତ ସରକାର ଯୋଉ ଗତ ଗୋଟେ ଅଂଶୀଦାର NSI ଗୋଟେ ସରକାର କାର୍ଯ୍ୟକର୍ତ୍ତା ସେମାନେ ଏଏସ୍ଆଇ ଆପଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ତାର ରିପୋର୍ଟ ପ୍ରଡ୍ୟୁସ୍ କରିଛି ହାଇକୋର୍ଟ ପାଖରେ, ଆପଣଙ୍କର ଏ ସମ୍ପର୍କରେ ଏ କଥା ଲୋକଲୋଚନକୁ ଆଣିଛି ଏଏସ୍ଆଇ, ଆପଣଙ୍କର ଏ ଯୋଉ କାର୍ଯ୍ୟକ୍ରମ ଆମେ ଯୋଉମାନେ କହନ୍ତୁ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଡକ୍ଟର ସମିତ ପାତ୍ର ହୁଅନ୍ତୁ, କିମ୍ବା ଫୋର୍ ଟଏଲେଟ୍ସର ମାଲିକ ପିନାକି ମିଶ୍ର ହୁଅନ୍ତୁ, ଏମାନେ ଯୋଉ କଥା କହୁଥିଲେ, ଯୋଉ ଅନ୍ଧକାର ଭିତରେ ଓଡ଼ିଶାର ଜନସାଧାରଣଙ୍କୁ ରଖିଥିଲେ, ଯୋଉ ଜନଜାଗୃତି ସୃଷ୍ଟି ହେଇଛି, ପ୍ରିୟ ଭାଇ ଯୋଉ କହୁଛି ଓଡ଼ିଶାର ଜନସାଧାରଣ ବିଜେଡ଼ି 40% ଭୋଟ୍ରେ ଏଠି ଜିତିଛି, ଆଉ 60% ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ଐତିହ୍ୟ ପରମ୍ପରା ଉଜ୍ଜୀବିତ କରିବା ପାଇଁ ବିବାଦର ଅନ୍ତ ନାହିଁ। ବିଜେଡିର ବିତର୍କ ଆରମ୍ଭ ହୋଇଛି, ପରିକ୍ରମା ପ୍ରକଳ୍ପ ପାଇଁ ଅନୁମତି ନିଆଯାଇଛି ନା ନିଆଯାଇ ନାହିଁ, ଏ ବିତର୍କର ଅନ୍ତ ନାହିଁ। ବିଜେଡି କହୁଛି ଅନୁମତି ନିଆଯାଇଛି ଏବଂ ବିରୋଧୀ କହୁଛନ୍ତି ଆମ ଘର ଚାଳ ଥିଲା, ଏସ୍ଆଇ କହୁଛି ଆମ ଘର ଚାଳ ଥିଲା, ଠିକ ଅଛି ଆମ ଘର ଚାଳ ଥିଲା, ଆମ ଘର ଚାଳ ଥିଲା, ଏବେ ଆମ ଘର ଏକ ମହଲା ଦୁଇ ମହଲା ହେଲାଣି, ମନ୍ଦିର ଏଡେ ମୋଟା ଥିଲା, ଚୂନ ଛଡ଼ି ତାର କଙ୍କାଳ କରିଦେଲେ, ଆଉ ଯଦି ଖୋଳିବ ଗନ୍ଧ ହବ।
आउ जदी खोले सारीबा बिकबु बहुत धन्यवाद बहुत बहुत हमर शेष बहुत बहुत धन्यवाद बहुत बहुत धन्यवाद चौसन काम आउची मा पर धन्यवाद हमर सारीबा माने टोलले बस जान बस जान बस जान बस जान बस जान बस जान चाहिले गोंडार रो चाबी होसिला सारीबा समय सर माँ पचार सारे ये पूरी लोक मैंने जहाँ कहले आईन अनुसार कम हो किंतु आईन अनुसार कम हो बेन कम हो एक एस आई सत्यपाठ जरिए हाइकोर्टे कहवापे बद बढ़ी एवं एस डी जे एम कोर्ट को पाखे जो मामला था एस डी जे एम कोर्ट निर्देश देते जिलापाल विरुद्ध में ओबीसी विरुद्ध में टाटा विरुद्ध में मामला हो सिंहद्वार पुलिस यार इनक्वारी करूँ किंतु ये बीजेडी नेता कौन जे एस डी जे एम कोर्ट किसी करें जहाँ हूँ जो मैंने विरोध कर सबू ड्रामा होर्माण कम चलो जेहेतु हाइकोर्ट आपको स्टे करना तेणु ये कम जारी रहा महापंचायत को रखा।